না না লকি কিছু প্রবলেম হয়েছে মুসল করে নম্বর দে নম্বর তো বাঘা থাকবে তুই তো দেই না বন্ধ লোকেশনটা মিলে যাচ্ছে ফেস্ট পাই লোকেশনটা এই লোকেশনটা ফেস্ট হব এইটি রু সেটা হব ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି ଚିକେନ୍ ଆସିଯାଇଛି ଏଠି ଜିନିଷପତ୍ର ବି ଆସିଯାଇଛି ଗ୍ଲାସ୍ ବୋତଲ ତାଟିଆ ସବୁକିଛି ଆସିଯାଇଛି ପେଷ୍ଟ ହେଇକି ରହିଯାଇଛି ଆ ଭିତରେ ସବୁକିଛି ହଁ ପେଷ୍ଟ ହେଇକି ରହିଯାଇଛି ହଁ ବାକି ଆମ ପିଲା ସବୁ କଟାକଟି ପାଇଁ ରେଡ଼ି ଅଛନ୍ତି ଆସୁଛନ୍ତି ଦୂରରୁ ଆସୁଛନ୍ତି ପାଣି ବୋତଲ ଧରି ଚାଲିଛି ପାଣି ବାଲ୍ତି ପାଣି ବାଲ୍ତି ଧରିକି ଆସୁଛି ପେଟୁ କାଢ଼ିକି ଆସୁଛି ହଉ କାଟ କାଟ ଆର ଆର ପକ ଆଉ ଟିକେ ତ ଇଏ ସବ କ୍ୟା ଦେଖନା ପଡ ରହା ହେ ଅଚ୍ଛା ହେ ମେ ଅନ୍ଧା ହୁଁ କାଟ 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 ଚିକେନ ପଡି ଯାଇଛି ନାଇଁ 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 ହେଲା